नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मान को स्वागत करुचि भाग्य भविष्यत लाइव को। दर्शक बंधु आप मान कर प्रश्न आपण मान कर समस्या उपरे आमर कार्यक्रम भाग्य भविष्यत आपण मान कर जित प्रश्न रहुचि समस्या रहुचि तले स्क्रीन ने फ्लैश होतबा नंबर रे आपण हमकु कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु जमती कि आप मैंने जानते प्रत्येक दिन आम किसी विषय उपर आलोचना करतमान समय बहुत उपर आलोचना करवाहिक दाम्पत्य सुख आपण को कमी मिल पार कौन अच्छी आपको जुग आप लव मेरेज करेंगे कि आरेंज मेरेज आप मेरेज केवे हम आप कहीं बहुत समय देखा जा मेरेज अहेतुक विलंब हो जा मेरेज पर किसी ना कि अशांति क्रिएट हो समस्या देखा जा मेरेज लाइफ में से जातक कौन विशेष जग रही चेक कर लग्न को सेकेंड हाउस को फोर्थ हाउस को सेवेन्थ हाउस एइथ हाउस ट्वेल्थ हाउस कौन ग्रह मान प्रभाव रोचे से हिसाब से निर्धारण हम आप मेरेज लाइफ केमती कटि पार आज आलोचना करवा लव उपर लव सक्सेस आपन को कैसे मिल पार लव मेरेज आपे कि ना जड़े कल दुर्चिंत सहित कथा। हेलो सर नमस्कार। नमस्कार कहतु क्या विषय जन्म तारीख जन्मस्थान ब्रह्मपुर कौन जानो चाहचंती आपण सर सीए बे इंजीनियरिंग पढुची। अच्छा सर सर जॉब विषय किमती आउ सर पढाडे कि किमती कोन पढापडी केबे सरीबो पिलार पढापडी सर तार सरीबो 2024 रे सरीबो। अच्छा अच्छा जॉब रिलेटेड आपण जानो चाहचंती जॉब को नेकी। अच्छा हां सर ठीक है ठीक अछि। आगे आपण को प्रश्न होची विशेष करी जॉब को नेकी केते सक्सेस पाई परबो पिला लाइफ रे। लग्न रोचे आप मिथुन लग्न वायुतत्व लग्न लग्नाधिपति बुध जेहेतु सेभेन्थ हाउस पोषण नौ बुध चंद्र केतु और सूर्य कंजक्शन होमावास्या पखापाखी पिला जन्म होती अधिका मानसिक अस्थिरता लग कि रोचे लाइफ रे कन्फ्यूजन शिकार प्रत्येक समय पिला हो जाए लाइफ रे केमती डिसीजन नब कौन डिसीजन नब केमती पढ़ापढ़ी कर प्रत्येक समय कन्फ्यूजन क्रिएट होसीजन प्रपरली नहीं पारना कनसेंट्रेसन लेक कर पिला बर्तमान समय जहाँ भी पढ़ापढ़ी करुच्ची स्ट्रगल करा अधिका हेल्थ इश्यू आसी जाऊँगी थंडा रिलेटेड प्रॉब्लम एवं लेजिनेस अधिका रोच पिला भितर किंतु वर्तमान समय नेगेटिव अच्छे आपको बहुत बड़ा समय आसो एजुकेशन उत्तरोत्तर उन्नति पिला करपर 9 नवेम्बर 2022 पर बहुत बड़ा समय आजुकेशन उत्तरोत्तर उन्नति उन्नति पिला करपर कितु सर्विस बहुत बड़ा समय आसो पिलाई 2024 अक्टोबर 25 अक्टोबर 2024 बहुत बड़ा सर्विस अपॉर्चुनिटी आपको मिल पार किंतु सर्विस हाउस लॉर्ड बृहस्पति आप जातक जेहेतु बक्री अच्छी सर्विस किसी ना कि विलंब हो सर्विस टार्गेट मिल सर्विस कि नेगेटिव रखे सर्विस विलंब होगेटिव रोच विशेषकर गोटे प्रतिकार करूँ सर्विस फ्यूचर पर राइट हैंड लिटिल फिंगर गोटे पान ना पिंधु आपंकर एजुकेशन आपंकर सर्विस आपंकर हेल्थ पाई बहुत पॉजिटिव रहा कन्फ्यूजन शिकार होती प्रत्येक समय डिसीजन नहीं पार ना राइट हैंड इंडेक्स फिंगर ब्लू मून पिंधातु आपंकर मानसिक स्थिति आपंकर फ्यूचर पर बहुत पॉजिटिव ब्लैक कलर को टोटल एवॉइड करंतु ग्रीन कलर येलो कलर व्हाइट कलर एवं सिल्वर कलर को अधिक यूज करंतु बहुत भल फ्यूचर अच्छी बहुत भल सक्सेस मिल पार आपको आउ जने कल जड़चंती अनुकूल तांग सहित कथा बा। हेलो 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 सर नमस्कार। नमस्कार कौन तो का विषय जानिबे सर मुझे पुलिस चंद्र साहू 27 तैयार थी आपन को विषय जानो चाहचंती मानि जन सर हमर सर्विस प्रॉब्लम होती 6-7 मास रे आउ तरी कौन तो आपन को जन्म तारीख 27 तैयार थी 27 अप्रैल 1984 83 ना 84
हेलो 47 4 अच्छा 1983 कि 84 हाँ सर 83 अच्छा जन्म समय कौन तो जन्म स्थान सर अनुगुल जन्म समय कौन तो सर हमरो जानना सर समय जानना थे अपन ठीक अच्छे आप समय कनफर्म करूँ आमको कल कर धन्यवाद आउ जड़े कल जोड़ सोनपुर सहित कथा हेलो हाँ सर नमस्कार नमस्कार कहतु क्या विषय जानवे सर मो विषय जानवे सर मो कैरियर विषय कहतु आप जन्म तारीख छब्बीस मे 1994 समय कहतु समय सकाल 10:40 जन्मस्थान कहतु बलांगीर मो गोटे काम पाए सर ट्राए कर जे दीर्घ बसे हलाणी से कामटा ऑटो गिर गिर रही जे सर अच्छा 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 कोन करू चंती वर्तमान अपन वर्तमान मो किछि करू नै सर अच्छा जे काम भी किछि मिलु नै अच्छा गोटे काम पाए जे सब कागज पत्र रही जे सर गोटे वर्ष हलाणी ऑटो गिर रही जे ठीक अच्छे ठीक अच्छे ठीक अच्छे आज्ञा आप जहाँ भी जानवाक चाहते सक्सेस आप प्रश्न हूँ लाइफ अधिक स्ट्रगल हूँ आपको लग्न हूँ आपंकर कर्कट लग्न जेहेतु जल तत्व लग्न रोच आपंकर लग्नाधिपति चंद्र आप घर स्कोप्रे जेहेतु फिफ्थ हाउस राहु सहित कंजक्शन करुँच चंद्र ग्रहण जो क्रिएट हो जतक जेहेतु आप राशि रोचे बिछा राशि ज्येष्ठा नक्षत्र बिछा राशि आपंकर 18/8 जेहेतु बिछा राशि लॉर्ड मंगल आप घर स्कोप्रे 10th हाउस पोजिशन नौ एवं मेष राशि रे मंगलर पोषण होची कुल दीपक जोग एवं रुचक महापुरुष जोग आपंकर जातकरे क्रिएट होची बहुत स्ट्रांग अछंती मेंटालिटी मध्ये आपंकर स्ट्रांग रहूची एनर्जेटिक मध्ये आपन रहूचंती जॉब स्टेबिलिटी मध्ये बहुत भल मिली परबो फ्यूचर आपनको किंतु बहुत समय किछ ना किछ विलंब होई जाउची जा भी काम करूचंती 90% काम हेला परे आपनकर काम हेई पर नै 10% रे झुली जाउची शेष मुहूर्त रे सक्सेस आपनको मिली पर नै अधिक स्ट्रगल होती वर्तमान समय किंतु नेगेटिव मध्य चली आपंकर शुक्र रे शनि चलती शुक्र रे शनि राहु चलती वर्तमान समय नेगेटिव अच्छे किंतु जहाँ भी सक्सेस मिल आपको 28 May 2022 पर धीरे धीरे आपंकर समय स्टार्ट होती बहुत बड़ा सक्सेस मिल पार किंतु लाइफ रे बिना परिश्रम आपको किसी ना किसी भी मिल ना अधिक परिश्रम कलापर आपको सक्सेस मिल पार कहीं बहुत समय आपंकर जेहेतु चंद्र ग्रहण क्रिएट होती अन्य को सहज में विश्वास कर निजर सिक्रेट बहुत समय लिक कर बुद्धि प्रयोग बहुत कम कर बलर प्रयोग अधिका कर अधिका नेगेटिव होकर अधिका लस कर मन भितर अधिका शीघ्रता आसी जाए से गोटे प्रतिकार करूँ मानसिक स्थिति मेंटल कंसंट्रेशन राइट हैंड लिटिल फिंगर गोटे ब्लू मून पिंधतु मानसिक स्थिरता लाइफ रे डिसीजन बहुत पॉजिटिव रहिबो एवं वर्तमान समय जहाँ भी चली आगे बहुत भल समय आसिबो अन्य एक प्रतिकार करूँ राइट हैंड रिंग फिंगर गोटे रेड कोरल पिंधतु आपंकर जॉब पई आपंकर फ्यूचर पई बहुत पॉजिटिव रहिबो आउ जने कल जोड़चंती पूरी रुतांश सहित कथा हेलो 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 आज्ञा कहतु क्या विषय जानवे आप सकाल समय कहतु 9:25 सकाल जन्मस्थान कहतु जन्मस्थान कौन जाना चाहते पुख विषय प्रमोशन सर प्रमोशन अच्छा अच्छा ठीक अच्छे आज आप जहाँ भी प्रश्न हो प्रमोशन पोजिशन आप स्ट्रगल कर सक्सेस मिल आपको जानापी चाहते लग्न हूँ आप कन्या लग्न जेहेतु पृथ्वी तत्व लग्न परिश्रमी लग्न अधिक परिश्रम लाइफ रे अचीवमेंट किंतु स्ट्रगल होती प्रत्येक कार्य अपॉर्चुनिटी फायदा नहीं पारना लाइफ रे कन्फ्यूजन शिकार जहाँ भी डिसीजन नौ नेगेटिव हो जाए प्रत्येक समय आपको आपंक राशि रोच कर्कट राशि पुष्या नक्षत्र कर्कट राशि 8/4 जेहेतु अमावास्या पाखापाखी आप जन्म होती मानसिक अस्थिरता प्रत्येक समय लगिक रोचे
ବହୁ ସମୟରେ କିଛି ନା କିଛି ଅସ୍ଥିରତା ଯୋଗୁଁ କନଫ୍ୟୁଜନ୍ ଯୋଗୁଁ ଡିସିସନ୍ ନେଇଯାଉଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ନେଗେଟିଭ୍ ହେଇଯାଉଛି, ଲସ୍ ହେଇଯାଉଛି ଆପଣଙ୍କୁ। ପୋଜିସନ୍ ପ୍ରମୋସନ୍ ପାଇଁ ପ୍ରଶ୍ନ ହେଉଛି ଟେନ୍ଥ ହାଉସ୍କୁ ଫୋକସ୍ କରିବା। ଟେନ୍ଥ ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ଉପରେ ଯେହେତୁ ଟୁଏଲ୍ଥ ହାଉସ୍ରେ କେତୁ ସହିତ କଞ୍ଜେକ୍ସନ୍ କରୁଛି, ଡିଟାଚମେଣ୍ଟ ଆସୁଛି, ଜବ୍କୁ ନେଇକି ସାଟିସ୍ଫାକ୍ସନ୍ ଆପଣ ପାଇପାରୁନାହାନ୍ତି। ଯାହା ବି ପୋଟେନ୍ସିଆଲ୍ ଅଛି ସେହି ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିପାରିନାହିଁ, ସର୍ଭିସ୍ରେ ପୋଜିସନ୍ ପ୍ରମୋସନ୍ ମଧ୍ୟ ଠିକ୍ ଭାବରେ ଆପଣଙ୍କୁ ମିଳିପାରୁନାହିଁ, ସର୍ଭିସ୍ ମଧ୍ୟ ବହୁତ କମ୍ ସମୟ ପାଇଁ ଆପଣଙ୍କୁ ରହୁଛି। ସର୍ଭିସ୍ରେ ନିଜେ ହିଁ ଆପଣ କ୍ୱିଟ୍ କରିବା ପାଇଁ ପ୍ରତ୍ୟେକ ସମୟରେ ଚେଷ୍ଟା କରିବେ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କ ଜାତକରେ ଶୁକ୍ର ଦଶା କଣ୍ଟିନ୍ୟୁ କରୁଛି, ଯେହେତୁ ଭାଗ୍ୟାଧିପତି ଶୁକ୍ର ଟେନ୍ଥ ହାଉସ୍ରେ ପୋଜିସନ୍ ହେଉଛି। କିନ୍ତୁ ଶୁକ୍ର ଆପଣଙ୍କ ଜାତକରେ ଯେହେତୁ ଦେଖି ଆଦ୍ରା ନକ୍ଷତ୍ରର ପୋଜିସନ୍ ହେଉଛି, ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ ପ୍ରତ୍ୟେକ ସମୟରେ। ଯାହା ବି ପରିଶ୍ରମ କରୁଛନ୍ତି ପରିଶ୍ରମ ହିସାବରେ ଆପଣଙ୍କୁ ରେଜଲ୍ଟ ମିଳିପାରୁନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ସର୍ଭିସ୍ରେ ପୋଜିସନ୍ ପ୍ରମୋସନ୍ ପାଇଁ ଆପଣ ପାଇପାରିବେ। ଦେଖନ୍ତୁ 2023 ଅକ୍ଟୋବର ପରେ ପରେ 1 ଅକ୍ଟୋବର 2023 ପରେ ପରେ ଜବ୍କୁ ନେଇକି ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି, ଯାହା ବି ଡିଜାୟର ରଖିଛନ୍ତି ପୋଜିସନ୍ ପ୍ରମୋସନ୍ ପାଇଁ, ଆପଣ ପାଇପାରିବେ, ଆପଣଙ୍କୁ ସକ୍ସେସ୍ ମିଳିପାରିବ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ଲାଇଫ୍ରେ ସକ୍ସେସ୍ ପାଇଁ, ଜବ୍ରେ ସକ୍ସେସ୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ହେବ। ପ୍ରତ୍ୟେକ ବୁଧବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତରେ, ଏବଂ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27 ଦୁବ ଆପଣଙ୍କ ନାମକତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ ହେଉଛି ଆପଣଙ୍କ ଜବ୍କୁ ନେଇକି, ଯାହା ବି ଷ୍ଟ୍ରଗଲ୍ ହେଉଛି ଆପଣଙ୍କର ଡିସିସନ୍କୁ ନେଇକି, ବହୁତ ଭଲ କରିପାରିବେ, ବହୁତ ଭଲ ଗ୍ରୋଥ୍ ମିଳିପାରିବ ଆପଣଙ୍କୁ। ଦର୍ଶକ ବନ୍ଧୁ, ଯେମିତିକି ଆଲୋଚନା କରୁଛନ୍ତି ଲଭ୍କୁ ନେଇକି, କାହିଁକିନା ବହୁତ ସମୟରେ କିଛି ନା କିଛି ଲଭ୍ ରିଲେସନ୍ସିପ୍ରେ ଆପଣ ଆସିଯାଉଛନ୍ତି, କିନ୍ତୁ ବହୁତ ସମୟରେ ଦେଖାଯାଉଛି ରିଲେସନ୍ସିପ୍ ଆପଣଙ୍କୁ ଯେତେବେଳେ ଗଢ଼ୁଛନ୍ତି କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଉଛି, ଯେଉଁଟାକି ଆଗକୁ କଣ୍ଟିନ୍ୟୁ ହେଇପାରୁନାହିଁ, ସଡନ୍ଲି ବ୍ରେକ୍ଅପ୍ ହେଇଯାଉଛି। କ'ଣ କାରଣ ହେଉଛି, କ'ଣ ଆପଣଙ୍କ ଜାତକରେ ଯୋଗ ଅଛି ସେଥିପାଇଁ ଏତେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ଆପଣଙ୍କ ଲଭ୍ ଲାଇଫ୍ରେ? କାହିଁକିନା ବହୁତ ସମୟରେ ଆପଣଙ୍କ ଇଚ୍ଛା ରହୁଛି ଯାହା ବି ଲଭ୍ କରୁଛନ୍ତି ଆପଣଙ୍କୁ ଲଭ୍ ମ୍ୟାରେଜ୍ କରିବା ପାଇଁ, କିନ୍ତୁ ଆପଣଙ୍କୁ ସକ୍ସେସ୍ ମିଳିପାରୁନାହିଁ। ସେଥିପାଇଁ କ'ଣ କାରଣ ରହୁଛି, ଶୁକ୍ର ଉପରେ ଫୋକସ୍ କରୁଛନ୍ତି। ଯଦି ଆପଣଙ୍କ ଲଭ୍ କରୁଛନ୍ତି, ଯଦି ଆପଣଙ୍କ ଜାତକରେ ଶୁକ୍ର ଅଛି, ତାହେଲେ ଲଭ୍ରେ ଆପଣ ସକ୍ସେସ୍ ହେଇପାରିବେ। ଯଦି ଶୁକ୍ର ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ପାପଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ତାହେଲେ ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି ଲଭ୍ ମ୍ୟାରେଜ୍ କରିବା ପାଇଁ, ଆପଣଙ୍କୁ ସକ୍ସେସ୍ ମିଳିପାରିବ ନାହିଁ। ଆଉ ଜଣେ କଲର୍ ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୋ ପୁଅ ବିଷୟରେ ଜାଣିଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ ହେଉଛି 7/5/2006। 7 May 2006। ଆଜ୍ଞା, 7 May 2006 ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଆପଣଙ୍କୁ ଯାହା ବି ଟେନ୍ଥ ଏକ୍ଜାମ୍ ଦେବେ, ଫ୍ୟୁଚର୍ରେ କେତେ ସକ୍ସେସ୍ ମିଳିପାରିବ, କେମିତି କ୍ୟାରିୟର୍ କରିପାରିବେ, ଆପଣଙ୍କ ମନ ଭିତରେ ଅଧିକା ଇଚ୍ଛା ଉତ୍କଣ୍ଠ ରହୁଛି ଏବଂ କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଉଛି। ଲଗ୍ନ ରହୁଛି ଆପଣଙ୍କର କର୍କଟ ଲଗ୍ନ, ଯେହେତୁ ଜଳତତ୍ତ୍ୱ ଲଗ୍ନ, ଅଧିକା ସେଣ୍ଟିମେଣ୍ଟ ରହୁଛି, ଭାବ ପ୍ରବଣତା ରହୁଛି ପିଲା ଭିତରେ, କନ୍ସେଣ୍ଟ୍ରେସନ୍ ମଧ୍ୟ ପ୍ରତ୍ୟେକ ସମୟରେ ପିଲା ଲେକ୍ କରୁଛି। ଯେହେତୁ ରାଶି ରହୁଛି ସିଂହ ରାଶି, ପୂର୍ବା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି 11/5, ଯେହେତୁ ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ ଟେନ୍ଥ ହାଉସ୍ରେ ଉଚ୍ଚ ଅଛି ଏବଂ ବୁଧ ସହିତ କଞ୍ଜକ୍ସନ୍ କରୁଛି। ବିଶେଷ କରି ଦେଖନ୍ତୁ ଟେକ୍ନିକାଲ୍ ସେକ୍ଟର୍ରେ ପିଲା ପଢ଼ିବା ପାଇଁ ବହୁତ ଭଲ ଯୋଗ ରହୁଛି। ସଫ୍ଟୱେର୍ ଇଞ୍ଜିନିୟର୍ ହେଇପାରିବ ପିଲା ଜାତକରେ ଅଛି, କିନ୍ତୁ ଯାହା ବି ଏକ୍ଜାମିନେସନ୍ ଆଗକୁ ଲେଖିବ କନ୍ସେଣ୍ଟ୍ରେସନ୍ ଲେକ୍ କରୁଛି, ଯାହା ବି ପଢ଼ିବା କଥା ପ୍ରପର୍ଲି ପଢ଼ିପାରୁନାହିଁ କନ୍ସେଣ୍ଟ୍ରେସନ୍ ଅଭାବ କାରଣରୁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନ୍ତୁ ଯାହା ବି ରେଜଲ୍ଟ କରିବ, ନ୍ୟୁଟ୍ରାଲ୍ ରେଜଲ୍ଟ କରିପାରିବ ପିଲା, ପିଲା ମଧ୍ୟ ସକ୍ସେସ୍ ହେଇପାରିବ। ଫ୍ୟୁଚର୍ ବହୁତ ଭଲ ଅଛି, କାହିଁକିନା ଟେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛି ଏବଂ ସେକେଣ୍ଡ ହାଉସ୍ର ଲର୍ଡ଼ ମୁନ୍ ସାଇନ୍ର ଲର୍ଡ଼ ସୂର୍ଯ୍ୟ ଟେନ୍ଥ ହାଉସ୍ରେ ଉଚ୍ଚ ଅଛି। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବୁଧାତିଥି ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି। ଅଧିକା ଅନେଷ୍ଟି ରଖିବ ପିଲା, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାର ନେଚର୍ ମଧ୍ୟ ପିଲା ଭିତରେ ରହୁଛି, କିନ୍ତୁ କନ୍ସେଣ୍ଟ୍ରେସନ୍ ଅଭାବ କାରଣରୁ ପଢ଼ାପଢ଼ିରେ ବର୍ତ୍ତମାନ ସମୟରେ ଫୋକସ୍ କରିପାରୁନାହିଁ, ଲେକ୍ କରୁଛି କିଛି ନା କିଛି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନ୍ତୁ ଆଗକୁ ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। 20 June 2022 ପରେ ପରେ ଉତ୍ତରୋତ୍ତର ଉନ୍ନତି କରିପାରିବ, ଯାହା ବି ବର୍ତ୍ତମାନ ସମୟରେ କନ୍ସେଣ୍ଟ୍ରେସନ୍ ଲେକ୍ କରୁଛି, ଫୋକସ୍ କରିପାରିବ ପଢ଼ାପଢ଼ିରେ।
ଏବଂ ସକ୍ସେସ୍ ମଧ୍ୟ ପାଇପାରିବ ପିଲା ଫ୍ୟୁଚର୍ରେ। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ସକ୍ସେସ୍ ପାଇଁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ଟୋପାଜ୍ ପିନ୍ଧନ୍ତୁ। ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ରେଡ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ଆଉ ଜଣେ କଲର୍ ଜଣଛନ୍ତି ଯାଜପୁରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? କୁହନ୍ତୁ ଜନ୍ମ ତାରିଖ। 22 May 1974। ସମୟ କୁହନ୍ତୁ। ସକାଳ 7:20। ଜନ୍ମସ୍ଥାନ କୁହନ୍ତୁ? ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍, ଘର ଗୋଟେ ଏପର୍ଯ୍ୟନ୍ତ ହେଇପାରୁନି କି ଜାଗା ଗୋଟେ କିଣିପାରୁନୁ ସାର। ଆଚ୍ଛା, ନିଜ ଗାଁରେ କହିଲେ ଭଲ ହବ କି ଗାଁ ଠାରୁ ଡିଷ୍ଟାନ୍ସରେ କଲେ ଭଲ ରହିବୁ, ଆଉ କେବେ କ'ଣ ଘର କରିବୁ ଟିକେ ଜାଣିବାକୁ ଚାହୁଁଛୁ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଯାହା ବି ପ୍ରଶ୍ନ ରହୁଛି, କନଷ୍ଟ୍ରକ୍ସନ୍ ପାଇଁ ଆପଣ ଚିନ୍ତା କରୁଛନ୍ତି, ଘର କରିବା ପାଇଁ ଆପଣଙ୍କର ଇଚ୍ଛା ରହୁଛି, ସ୍ୱପ୍ନ ମଧ୍ୟ ରହୁଛି, କେତେ ସ୍ୱପ୍ନ ଆପଣ ସାକାର କରିବେ ଜାଣିବା ପାଇଁ ଚାହୁଁଛନ୍ତି। ଲଗ୍ନ ରହୁଛି ଆପଣଙ୍କର ମିଥୁନ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ ଆପଣଙ୍କର, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ 12th ହାଉସ୍ରେ କେତୁ ଚନ୍ଦ୍ର ସୂର୍ଯ୍ୟ ସହିତ କନଜକ୍ସନ୍ ହେଉଛି, ମେଣ୍ଟାଲ୍ ଷ୍ଟ୍ରେସ୍ ଅଧିକ ରହୁଛି, ମାନସିକ ଅଶାନ୍ତି ବୃଦ୍ଧି ପାଉଛି ଆପଣଙ୍କର, ଯେହେତୁ ଅମାବାସ୍ୟା ପାଖାପାଖି ମଧ୍ୟ ଆପଣ ଜନ୍ମ ହୋଇଛନ୍ତି। ଲାଇଫ୍ରେ ଯାହା ବି ଡିସିସନ୍ ନେଉଛନ୍ତି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ଆକସ୍ମିକ ଭାବରେ କିଛି ନା କିଛି ଇନଭେଷ୍ଟ କରିଦେଉଛନ୍ତି। ହେଲ୍ଥ ଇସ୍ୟୁ ମଧ୍ୟ ଆସିଯାଉଛି ଆପଣଙ୍କୁ, ପ୍ରତ୍ୟେକ ସମୟରେ ଘର ଭିତରେ କିଛି ନା କିଛି ଅଶାନ୍ତି ସମସ୍ୟା ମଧ୍ୟ ଦେଖାଯାଉଛି ଆପଣଙ୍କର, କିନ୍ତୁ ବର୍ତ୍ତମାନ ସମୟରେ ଘର କରିବା ପାଇଁ ଚାହୁଁଛନ୍ତି, କେତେ ସକ୍ସେସ୍ ମିଳିପାରିବ, କେବେ କରିବେ ଆପଣ? 4th ହାଉସ୍କୁ ଫୋକସ୍ କରିବା, 4th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ହରୋସ୍କୋପ୍ରେ 12th ହାଉସ୍ରେ ପୋଜିସନ୍ ରଖୁଛି, ବୁଧ ମଧ୍ୟ ଅସ୍ତ ଅଛି, ସେଥିପାଇଁ ଷ୍ଟ୍ରଗଲ୍ କରୁଛନ୍ତି ଆପଣ, କିଛି ନା କିଛି ବିଳମ୍ବ ହୋଇଯାଉଛି ଘର କରିବା ପାଇଁ ଆପଣଙ୍କୁ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଆପଣ ଘର କରିପାରିବେ, ଯାହା ବି ଚିନ୍ତା କରୁଛନ୍ତି, କିନ୍ତୁ କିଛି ନା କିଛି ବିଳମ୍ବ ରହୁଛି, ବହୁତ ଭଲ ଘର କରିବାର ଅପରଚୁନିଟି ଆପଣଙ୍କୁ ଆସୁଛି। 2022 ଜୁଲାଇ ପରେ ପରେ, 15 ଜୁଲାଇ 2022 ପରେ ପରେ ଘର କରିପାରିବେ, କିନ୍ତୁ ଆପଣ ଯେଉଁଠି ଜନ୍ମଗ୍ରହଣ କରିଛନ୍ତି ସେଠି ଆପଣ ଘର କରନ୍ତୁ ନାହିଁ, କିନ୍ତୁ କାହିଁକିନା ଷ୍ଟ୍ରଗଲ୍ ହେବ, ଘରଠୁ କିଛି ନା କିଛି ଡିଷ୍ଟାନ୍ସରେ ଆପଣ କରନ୍ତୁ, ବହୁତ ଭଲ ରହିବ, ବହୁତ ଭଲ ମଧ୍ୟ ଆପଣ ଘର କରିପାରିବେ, ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ, କିନ୍ତୁ ଫାଉଣ୍ଡେସନ୍ କାମରେ ଆପଣଙ୍କୁ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାହିଁକିନା ଶନି ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକେଶାଖିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟମ ମସ୍ମଦ୍ ବୈରେ ବିନାଶନମ୍, ଏ ମନ୍ତ୍ରରେ ସତୀଷ୍ଠି ଦେବ ମଧ୍ୟ ଆପଣଙ୍କ ନାମକୃତ ଚଢ଼ାନ୍ତୁ ପ୍ରତ୍ୟେକ ଶନିବାର ଦିନ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ କରିପାରିବେ, ବହୁତ ଭଲ ସକ୍ସେସ୍ ମଧ୍ୟ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣଛନ୍ତି ଅନୁଗୁଳ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। କୁହନ୍ତୁ, କା ବିଷୟ ଜାଣିବେ? କୁହନ୍ତୁ ଜନ୍ମ ତାରିଖ। 15 October 2008। ସମୟ କୁହନ୍ତୁ। ସମୟ 5:50। ସନ୍ଧ୍ୟା କି ସକାଳ? ସନ୍ଧ୍ୟା 5:50। ଜନ୍ମସ୍ଥାନ କୁହନ୍ତୁ। ବୌଦ୍ଧ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? କ'ଣ ପଢୁଛନ୍ତି ବର୍ତ୍ତମାନ? ଆଚ୍ଛା, CBSE ପଢୁଛନ୍ତି କି? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ପିଲା ପଢ଼ାପଢ଼ି ପାଇଁ ଅଧିକା ଲେକ୍ କରୁଛି, କନ୍ସେଣ୍ଟ୍ରେସନ୍ ଲେକ୍ କରୁଛି, ଅଧିକା ଷ୍ଟ୍ରଗଲ୍ ମଧ୍ୟ କରୁଛି। ପିଲାର ଲଗ୍ନ ରହୁଛି ମେଷ ଲଗ୍ନ ଏବଂ ରାଶି ମଧ୍ୟ ରହୁଛି ମେଷ ରାଶି। ଲଗ୍ନାଧିପତି ରାଶିଆଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ 7th ହାଉସ୍ରେ ପୋଜିସନ୍ ରହୁଛି, ଲଗ୍ନ ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି, ସେଥିପାଇଁ ମାନସିକ ଅସ୍ଥିରତା ଅଧିକ ରହୁଛି, କଥା କଥାରେ ରାଗିଯାଉଛି, ଚିଡ଼ି ଯାଉଛି, ବହୁତ ଶୀଘ୍ର ଏଗ୍ରେସିଭନେସ୍ ଆସିଯାଉଛି ପିଲା ଭିତରେ, କିନ୍ତୁ ପଢ଼ାପଢ଼ିରେ ଠିକ୍ ଭାବରେ ମନ ଲାଗୁନାହିଁ। 5th ହାଉସ୍ରେ ଶନିର ମଧ୍ୟ ପ୍ରଭାବ ରହୁଛି, ହେଲ୍ଥ ଇସ୍ୟୁ ମଧ୍ୟ ପ୍ରତ୍ୟେକ ସମୟରେ ଲାଗିକି ରହିବ, ଥଣ୍ଡା ରିଲେଟେଡ଼୍ ସମସ୍ୟା, ପେଟ ରିଲେଟେଡ଼୍ ପ୍ରୋବ୍ଲେମ୍ ଏବଂ ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ଏବଂ ଲେଜିନେସ୍ ପ୍ରତ୍ୟେକ ସମୟରେ ପିଲା ଭିତରେ ରହୁଛି, ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ କରୁଛି। ଶୁକ୍ରରେ ବୃହସ୍ପତି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, କିନ୍ତୁ ଆଗକୁ ସମୟ ଅଛି, ବୁଧର ପ୍ରତ୍ୟନ୍ତର ଦଶା ଚାଲିବ, ଆଗକୁ ବହୁତ ଭଲ ପଢ଼ିପାରିବ। 30 ଅଗଷ୍ଟ 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ, ଏଜୁକେସନ୍ରେ ଯାହା ବି ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି, କନ୍ସେଣ୍ଟ୍ରେସନ୍ ଲେକ୍ କରୁଛି, ବହୁତ ଭଲ କରିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ
ମିଳିପାରିବ ପିଲାକୁ। ଗୋଟେ ପ୍ରତିକାର କରନ୍ତୁ ଲାଇଫରେ ସକ୍ସେସ ପାଇଁ, ଏଜୁକେସନରେ ସକ୍ସେସ ପାଇଁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟାର ପିନ୍ଧନ୍ତୁ। ଆପଣଙ୍କର ଏଜୁକେସନ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ ରହିବ। କିନ୍ତୁ ପିଲା ହିସାବରେ ବହୁତ ଅନେଷ୍ଟ ହେଉଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛି। ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାର ନେଚର ମଧ୍ୟ ପିଲା ଭିତରେ ରହୁଛି, କିନ୍ତୁ କନସେନଟ୍ରେସନ ଡେ କରୁଛି, କଥା କଥା ରାଗିଯାଉଛି। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ, କନସେନଟ୍ରେସନ ପାଇଁ ଏବଂ ଏଜୁକେସନରେ ଫୋକସ୍ ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଯେମିତିକି ଲଭ୍କୁ ନେଇକି ସକ୍ସେସ୍ ଆପଣ ପାଇପାରିବେ କି ନାହିଁ, କାହିଁକିନା ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି, ଆପଣ ଲଭ୍ କରୁଛନ୍ତି କିନ୍ତୁ ଲଭ୍ରେ କିଛି ନା କିଛି ସମସ୍ୟା ଦେଖାଯାଉଛି। ଆପଣଙ୍କୁ ଲାଗୁଛି ଲଭ୍ରେ ବ୍ରେକଅପ୍ ହୋଇଯିବାର ଅଧିକା ସମ୍ଭାବନା ରହୁଛି, ଆପଣଙ୍କ ଭିତରେ ଅଧିକା ନେଗେଟିଭିଟି ରହୁଛି, ଚିନ୍ତା ମଧ୍ୟ ବଢ଼ିଯାଉଛି, ଷ୍ଟ୍ରେସ୍ ମଧ୍ୟ ବଢ଼ିଯାଉଛି। କାହିଁକିନା ଆପଣଙ୍କର ଇଚ୍ଛା ରହୁଛି ଯାହାକୁ ଲଭ୍ କରୁଛନ୍ତି ମ୍ୟାରେଜ୍ କରିବା ପାଇଁ, କିନ୍ତୁ କେତେ ସକ୍ସେସ୍ ମିଳିପାରିବ, କାହିଁକିନା ବହୁତ ସମୟରେ ଦେଖାଯାଉଛି ଲଭ୍ ରିଲେସନରେ ବ୍ରେକଅପ୍ ହୋଇଯାଉଛି। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି। ଶୁକ୍ର ଲଭ୍କୁ ଇଣ୍ଡିକେଟ୍ କରେ, ଶୁକ୍ର ଲଭ୍କୁ ଜଷ୍ଟିଫାଏ କରେ, ଶୁକ୍ର ଲଭ୍ର ପ୍ଲାନେଟ୍। ଯଦି ଶୁକ୍ର ପାପ ଗ୍ରହଙ୍କର ଅଧିକା ପ୍ରଭାବ ରହୁଛି ତାହେଲେ ଲଭ୍ରେ ଡିଟାଚମେଣ୍ଟ ଆସିଯିବ। ଫିଫ୍ଥ ହାଉସ୍ ମଧ୍ୟ ଲଭ୍ର ହାଉସ୍, ଫିଫ୍ଥ ହାଉସ୍ରେ କେତେ ଶୁଭ ଗ୍ରହ ଅଛି, କାହିଁକିନା ଲଭ୍ର ପ୍ଲାନେଟ୍ ଶୁକ୍ର, ଚନ୍ଦ୍ର ଏବଂ ବୃହସ୍ପତି, ମଙ୍ଗଳ ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ଫିଫ୍ଥ ହାଉସ୍କୁ ଇନଫ୍ଲୁଏନ୍ସ କରୁଛି, ଫିଫ୍ଥ ହାଉସ୍ର ଲର୍ଡ଼, ସେଭେନ୍ଥ ହାଉସ୍ର ଲର୍ଡ଼ ସହିତ ସମ୍ବନ୍ଧ ରଖୁଛି, ତାହେଲେ ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ଆପଣଙ୍କର ହୋଇପାରିବ। ଲଭ୍ରେ ଆପଣ ସକ୍ସେସ୍ ପାଇପାରିବେ, ଲଭ୍ ପରେ ମଧ୍ୟ ପାର୍ଟନର୍ଙ୍କଠୁ ବହୁତ ଭଲ ସପୋର୍ଟ ଆପଣଙ୍କୁ ମିଳିପାରିବେ, କିନ୍ତୁ ପରିବାରଠାରୁ ମଧ୍ୟ ଆପଣଙ୍କୁ ବହୁତ ଭଲ ଏପ୍ରିସିଏସନ୍ ମିଳିବ। କିନ୍ତୁ ବହୁତ ସମୟରେ ଦେଖାଯାଉଛି ଫିଫ୍ଥ ହାଉସ୍ରେ ଅଧିକା ନେଗେଟିଭ୍ ପ୍ଲାନେଟ୍ ଯଦି ଆପଣଙ୍କ ରହୁଛନ୍ତି, ସେଭେନ୍ଥ ହାଉସ୍ରେ ନେଗେଟିଭ୍ ପ୍ଲାନେଟ୍ ରହୁଛନ୍ତି, ତାହେଲେ ଅଧିକା ଅଶାନ୍ତି କ୍ରିଏଟ୍ ହେବ ମ୍ୟାରେଜ୍ ପରେ ଆପଣଙ୍କର। ବହୁତ ସମୟରେ ମଧ୍ୟ ମ୍ୟାରେଜ୍ରେ ଆପଣ ସକ୍ସେସ୍ ହୋଇପାରୁନାହାନ୍ତି, ଲଭ୍ରେ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିପାରୁନାହିଁ। ସେଥିପାଇଁ ଦେଖନ୍ତୁ ଶୁକ୍ର ଯଦି ଅଧିକା ପାପ ପ୍ରଭାବ ଅଛି, କାହିଁକିନା ଶୁକ୍ର ସ୍ପାଉସ୍ର କାରକଗ୍ରହ, ଲଭ୍ର କାରକଗ୍ରହ, ଆଟ୍ରାକ୍ସନ୍ର କାରକଗ୍ରହ, ଯଦି ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ପାପ ଗ୍ରହଙ୍କର ପ୍ରଭାବ ରହିଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ଲଭ୍ରେ କିଛି ନା କିଛି ଇସ୍ୟୁ ଆସିଯିବ, ଡିଟାଚମେଣ୍ଟ ଆସିଯିବ। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି, କେବେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ, ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଆସନ୍ତାକାଲି ମଧ୍ୟ ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ଲଭ୍ରେ କେତେ ସକ୍ସେସ୍ ମିଳିପାରିବ, କେବେ ଆପଣ ମ୍ୟାରେଜ୍ କରିବେ, ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।